ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର ଓଡ଼ିଶା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଦଶମ ରେଜଲ୍ଟ କେମିତି ଚେକ୍ କରିବ। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ଦେବେ। ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟ, ଆପଣମାନଙ୍କୁ ଦଶମ ରେଜଲ୍ଟ ଚେକ୍ କରିବାକୁ ଅଛି, ତାହେଲେ ଆପଣମାନଙ୍କୁ ଗୁଗଲ୍ ଓପନ୍ କରିକି ବିଏସ୍ଇ ଓଡ଼ିଶା ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ମୁଁ ଯେମିତି କରୁଛି, ସେମିତି ଆପଣ ବି କରିବେ ଭିଡ଼ିଓ ଦେଖି ସାରିଲା ପରେ। ତ ଦେଖୁଛନ୍ତି, ମୁଁ ବିଏସ୍ଇ ଓଡ଼ିଶା ଲେଖିଦେଇଛି। ତାପରେ ସର୍ଚ୍ଚ କଲା ପରେ ଆପଣଙ୍କୁ ଆସିବ ବିଏସ୍ଇ ଓଡ଼ିଶା। ତ ଏଥିରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ କ୍ଲିକ୍ କଲା ପରେ ତା'ର ଇଣ୍ଟରଫେସ୍ରେ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି, ତଳେ ଆସିବେ, ପୁରା ଲାଷ୍ଟକୁ ଆସିବେ। ଏଥିରେ ଆପଣମାନଙ୍କୁ ଲେଖା ହେଇଛି ରିଡ୍ ମୋର୍। ତ ଏଇ ରିଡ୍ ମୋର୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ତାପରେ ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣମାନଙ୍କୁ ଏଇ ପାଖରେ ଦେଖା ଦେଇଥିବ final result the examination 2023। ଏଥିରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ କ୍ଲିକ୍ କଲେ ଆପଣମାନେ ଓପନ୍ ହେଇଯିବ ଆପଣମାନଙ୍କ ରେଜଲ୍ଟରେ। ତ ଆପଣମାନେ ଏଇଠାରେ ଆପଣମାନେ ନିଜର ନାଁ କିମ୍ବା ରୋଲ୍ ନମ୍ବର ଦେଇକି ଆପଣ ମାନେ ଏଇଠାରେ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ଏଇଠାରେ ଆପଣଙ୍କ ନାଁ କିମ୍ବା ରୋଲ୍ ନମ୍ବର ଦେଇକି ଏଠାରେ ଆପଣମାନେ ନିଜର ରେଜଲ୍ଟ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ। ଆଉ ଗୋଟେ ଖୁସି ଖବର, ଦଶମ ପିଲାକୁ ମିଳିବ ଗ୍ରେସ୍ ମାର୍କ। ଆପଣ ଯଦି ବି ସେଟ୍ରେ ପରୀକ୍ଷା ଦେଇଛନ୍ତି, ତାହେଲେ ଗ୍ରେସ୍ ମାର୍କ ମିଳିବ। ମେଟ୍ରିକ୍ ଖାତା ଦେଖା ଏବେ ସରିଯାଇଛି। ବର୍ତ୍ତମାନ ରେଜଲ୍ଟ ଅପଡ଼େଟ୍ ହେଉଛି। ଯଦି ତୁମର ରେଜଲ୍ଟ ଅପଡ଼େଟ୍ ହେଇସାରିଲା, ତାପରେ ମେ ଦ୍ୱିତୀୟ ସପ୍ତାହରେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ନାଇଁ ଭୁଲବେ।